ଆସିବା ବଡ଼ ଖବରକୁ। ଆଜି ହେବ ପିପିଲି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନର ଶୁଣାଣି। ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟରେ ଆଜି ଏହି ଶୁଣାଣି ହେବ। ତେବେ ଗତ ରବିବାର ରାତି 11:30 ସମୟରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ସ୍ୱତନ୍ତ୍ର ଫାର୍ମ ହାଉସ୍ରେ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଟଙ୍କା ବଣ୍ଟା ଦେଉଥିଲା। ଆଉ ଏନେଇ ଖବର ପାଇ ଫ୍ଲାଇଂ ସ୍କ୍ୱାଡ୍ ଓ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଫାର୍ମ ହାଉସ୍ରେ ଚଢ଼ାଉ କରିଥିଲେ। ତେବେ ସେମାନଙ୍କୁ ମହାରଥୀଙ୍କ ସମର୍ଥକମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ମାଜିଷ୍ଟ୍ରେଟ୍ଙ୍କ ସମେତ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ଏନେଇ ଅଭିଯୋଗ ପରେ ସୋମବାର ଦିନ ପୁରୀ ଏସ୍ପିଙ୍କ ଆଦେଶ କ୍ରମେ ପିପିଲି ପୋଲିସ ଗିରଫ କରିଥିଲା ପ୍ରଦୀପ ମହାରଥୀଙ୍କୁ। 24/4/2019 ଏହି ଆବେଦନର ଶୁଣାଣି ହେବାର ଥିବା ବେଳେ କେସ୍ ଡାଏରୀ ଓ ଇଞ୍ଜୁରୀ ରିପୋର୍ଟ ଆସିନଥିବାରୁ ଆଜି ଏହି ଶୁଣାଣି ହେବ।